ଆଜି ଆମମାନଙ୍କ ସାଙ୍ଗରେ ଏଇଭଳିଆ ହେଇଯିବ ବୋଲି କିଛି ଜାଣିନଥିଲି। ଯାଇକି ସକାଳୁ ସକାଳୁ ଉଠିଲା ପରେ ଦେଖିବାକୁ ପାଇଲି ଯେ ସାନ ଭାଇ ମୋର ଗାଧୋଇ ପାଧୋଇ ବାହାରି ପଡ଼ିଥିଲା ସ୍କୁଲ ଯିବା ପାଇଁ, ଯିଏକି ଆଜି ସାଧାରଣତନ୍ତ୍ର ଦିବସ। ତା ସହିତ କାହ୍ନା, ରଘୁ, ସୋନୁ ଆଉ ରୋହିତ ବାହାରି ପଡ଼ିଥିଲେ ସ୍କୁଲ ଯିବା ପାଇଁ। ବହୁତ ସମୟ ପରେ ସେ ଯାଇଥିଲେ ହେରି। ହେଲେ ସାଗର ନ ଯାଇ ଏଠି ମୋବାଇଲ ଦେଖୁଥିଲା। ତାର ଅଙ୍ଗନବାଡ଼ି ଲେଟର୍ ଖୋଲା ହେବ, ସେ ଯିବ ହେରି। ହେଲେ ମୁଁ କଲେଜକୁ ନ ଯାଇ ଗେମ୍ ଖେଳୁଥିଲି। ଶୁଣିବାକୁ ପାଇଲି ଯେ ଡେଙ୍ଗା ବ୍ରିଜ୍ ଆମର ଯାଇକି ସିମେଣ୍ଟ ହେବ। ତାକୁ କାଲି ରାତିରେ ଯାଇ ଆମେ ମେଣ୍ଟାଲ ଫେଣ୍ଟାଲ ପକାଇ ଦୁମୁସରା ବାଡ଼ାବାଡ଼ି କରିକି ଆସି ଯାଇଥିଲୁ। ମୁଁ ଯାଉ ଯାଉ ଦେଖିବାକୁ ପାଇଲି ସମ୍ବିତ, ଗୋବିନ୍ଦ ସିମେଣ୍ଟ ବୋହୁଥାନ୍ତି, କାବୁ ଭାଇ, ମୃତ୍ୟୁଞ୍ଜୟ ଭାଇ, ଜିତୁ, ବବୁ ଆଉ ଆମର ମୁନା ଭାଇ ବାଲି ସିମେଣ୍ଟ ମିକ୍ସିଂ କରୁଥିଲା। ତା ସହିତ ଆମର ମାନସ ଭାଇ, ବାବୁ ଭାଇ, ଗଣେଶ, ରାଜା ଯାହାକି ତା ନାଁ ବାଲା, ପବି ମେଜରମେଣ୍ଟ ହିସାବରେ ଏଇଭଳିଆ କିଛି କାମ ଚାଲିଥିଲା। ସମସ୍ତେ କାମରେ କିନ୍ତୁ ହାତ ବଢ଼ାଇଥାନ୍ତି, ହେଲେ ବଡ଼ ଭାଇମାନେ କିଛି ଆସିନଥିଲେ। ସେଥିପାଇଁ ସମସ୍ତେ ବହୁତ ବିଜାର ହେଇଯାଇଥିଲେ କାମ କରି କରି ଦିନ ଯାକ। ହେଲେ ଜିତୁ ଶୋଇ ପଡ଼ୁଥିଲା ନିଦରେ ଆଉ ଅଧା କାମ ରହିଯାଇଥିଲା। ହେଲେ ସେ ବଡ଼ ଭାଇମାନେ ନ ଆସିବାରୁ କାମ ଅଧାରେ ରହିଲା, ଯାହାକି ବାଲି ସିମେଣ୍ଟ ଆସିନଥିଲା। ଗାଧୋଇ ପାଧୋଇ ଆସିଲା ପରେ ଚୁଙ୍ଗୁଡ଼ି ହେଇଥିଲା।